ସପ୍ତାହରୁ ଉର୍ଦ୍ଧ ହେଲା ଗଠନ ହୋଇପାରୁନି ମହାରାଷ୍ଟ୍ର ସରକାର। ଶିବସେନା, ଏନ୍ସିପି, କଂଗ୍ରେସ ଓ ବିଜେପି ଦଳ ମଧ୍ୟରେ ଚାଲିଛି ଛକାଛକି। ମୁଖ୍ୟମନ୍ତ୍ରୀ ଆସନକୁ ନେଇ ଅଡ଼ି ବସିଥିବା ଶିବସେନା ଏବେ ବିଭିନ୍ନ ରାଜନୈତିକ ମୋଡ଼ ଦେଇ ଗତି କରୁଛି। ପ୍ରଥମେ ବିଜେପି ସହ ମେଣ୍ଟରୁ ବାହାରି ଅନ୍ୟାନ୍ୟ ବିରୋଧୀ ଦଳ ସହ ମେଣ୍ଟ କରିବା ପାଇଁ ଠିକ୍ କରିଥିବା ଶିବସେନା ଏବେ ପଡ଼ିଛି ହରଣଘୋଡ଼ାରେ। ତାକୁ ଲାଗି ରହିଛି ବିଭାଜନର ଭୟ। କର୍ଣ୍ଣାଟକର ବିଧାନସଭା ପୂର୍ବରୁ ଫଳାଫଳ ଯାହା ଥିଲା ଏବଂ ପରେ ଫଳାଫଳ ଯାହା ଘଟିଲା ସେହି ଅନୁଯାୟୀ କଳେ ବଳେ କୌଶଳେ ବିଜେପିକୁ ମାତ୍ ଦେବା ପାଇଁ ପ୍ରୟାସ କରୁଛି ଶିବସେନା। ବିଭାଜନ ଭୟରେ ଶିବସେନା ଗତକାଲି ସମସ୍ତ ବିଧାୟକଙ୍କୁ ଏକ ହୋଟେଲରେ ନେଇ ରଖିଥିଲା। ଶିବସେନା ମୁଖ୍ୟାଳୟରେ ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ବୈଠକରେ ସମସ୍ତ ବିଧାୟକଙ୍କୁ ରଙ୍ଗ ସାରଦା ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ବିଧାୟକମାନଙ୍କର କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଯିବା ଆଶଙ୍କା କରି ଶିବସେନା ଏଭଳି ପଦକ୍ଷେପ ନେଇଛି। ତେବେ ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବାକୁ ବିଧାୟକମାନେ ସର୍ବସମ୍ମତିକ୍ରମେ ଦାବି ଉପସ୍ଥାପନ କରିଛନ୍ତି। ତେବେ ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବାକୁ ବିଧାୟକମାନେ ସର୍ବସମ୍ମତ ଦାବି ଉପସ୍ଥାପନ କରିଛନ୍ତି। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ କହିଛନ୍ତି, ଦେବେନ୍ଦ୍ର ଫର୍ଣ୍ଣାଡିସ୍କୁ ମୁଖ୍ୟମନ୍ତ୍ରୀ କରାଗଲେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ନିର୍ବାଚନ ପୂର୍ବରୁ ହୋଇଥିବା ଆଲୋଚନା ମୁତାବକ ଶିବସେନାରୁ ମଧ୍ୟ ମୁଖ୍ୟମନ୍ତ୍ରୀ 2.5 ବର୍ଷ ରହିବା ଜରୁରୀ। ଶିବସେନାର ଏହି ଦାବିକୁ କୌଣସି ସାଲିସ କରିବ ନାହିଁ ବୋଲି ସେ କହିଛନ୍ତି। ଇତିମଧ୍ୟରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଛି। 9 ତାରିଖରେ ବିଧାନସଭା କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏହା ପୂର୍ବରୁ ସରକାର ଗଠନ ଜରୁରୀ, ନଚେତ୍ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯିବ। ତେବେ କାମଚଳା ମୁଖ୍ୟମନ୍ତ୍ରୀ ନିଯୁକ୍ତି ଉପରେ ମଧ୍ୟ ବିଚାର ଚାଲିଛି। ସୂଚନାଯୋଗ୍ୟ, ଗତ 21 ତାରିଖରେ ବିଧାନସଭା ନିର୍ବାଚନ ହୋଇଥିଲା ଏବଂ 24 ତାରିଖରେ ଫଳାଫଳ ଘୋଷଣା କରାଯାଇଥିଲା। ମେଣ୍ଟ କରି ଲଢ଼ିଥିବା ବିଜେପି ଓ ଶିବସେନା 161 ଆସନ ହାସଲ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୁଇ ଦଳ ମଧ୍ୟରେ ଟଣାଉଟଣା ଚାଲିଥିବାରୁ ସରକାର ଏଯାଏଁ ଗଠନ ହୋଇପାରିନାହିଁ। ଅନ୍ୟପକ୍ଷରେ ମଧ୍ୟ ବିଭିନ୍ନ ପ୍ରକାର ଲୁଚକାଳି ଖେଳୁଛି ଶରଦ ପାୱାର ଦଳ। କେତେବେଳେ ଶିବସେନାକୁ ସହଯୋଗ କରିବାର ସଙ୍କେତ ଦେଉଛି ତ କେତେବେଳେ ବିରୋଧୀ ଆସନରେ ବସିବାର ନିଷ୍ପତ୍ତି ମଧ୍ୟ କରୁଛି। ଏବଂ ଏସବୁ ରାଜନୈତିକ ମୋଡ଼ ଭିତରେ ଚୁପଚାପ ରହିଛି କଂଗ୍ରେସ। ରାଜନୈତିକ ପ୍ରତିକ୍ରିୟା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି କଂଗ୍ରେସ। ତେବେ ଘଟଣାର ମୋଡ଼ କେଉଁ ପଟକୁ ବୁଲୁଛି ତାହା ଆଗାମୀ ସମୟ କହିବ। Thank you.